ସେତେବେଳେ ଲୋକମାନେ ଆମକୁ ଆଶୀର୍ବାଦ କରିବେ। ଆମର ପାର୍ଲାମେଣ୍ଟାରୀ ବୋର୍ଡ଼ ବସିକି ଆମ ଭିତରୁ ଜଣେ ଓଡ଼ିଆ, ଆମର ତ ପ୍ରାର୍ଥୀ ହୋଇସାରିଛି, ଓଡ଼ିଆ ହିଁ ହେବ, ଓଡ଼ିଆ ଲୋକ ହିଁ ଏଥର ଭାରତୀୟ ଜନତା ପାର୍ଟିର ପ୍ରଧାନ ମୁଖ୍ୟମନ୍ତ୍ରୀର ଦାୟିତ୍ୱ ନେବ, ଏଇଟା ଆମଠୁ ଘୋଷଣା ହୋଇସାରିଛି। ଯେଉଁମାନଙ୍କର ଡର ଅଛି ଯେ ପଛ ଦରବାଜାରେ ମାଡ଼ି ବସିବାର, ଯେଉଁମାନଙ୍କର ଗୋଟେ ଯୋଜନା ଅଛି, ସେମାନଙ୍କ ମନରେ ଡର ପଶିବା ସ୍ୱାଭାବିକ। ଉତ୍ତରପ୍ରଦେଶରେ 2017ରେ ଯୋଗୀ ଆଦିତ୍ୟନାଥଙ୍କ ନାଁ ଘୋଷଣା ହୋଇଥିଲା। ଯୋଗୀ ଆଦିତ୍ୟନାଥ ଆଜି ସେଠି ବିକାଶର ଚରମ କାମ କରୁଛନ୍ତି। ପଡ଼ୋଶୀ ଛତିଶଗଡ଼ରେ ବିଷ୍ଣୁଦେବ ସାଏଙ୍କ ନାଁ ଘୋଷଣା ହୋଇନଥିଲା, ବିଜେପି ଜିତିଲା, ବିଷ୍ଣୁଦେବ ସାଏ ଆଜି ମୁଖ୍ୟମନ୍ତ୍ରୀ, ମୋହନ ଯାଦବ ସେଠି ମୁଖ୍ୟମନ୍ତ୍ରୀ, ଭଜନଲାଲ ଶର୍ମା ଆଜି ଏଠି ମୁଖ୍ୟମନ୍ତ୍ରୀ। ଆମର ବହୁତ ନାଁ ଅଛି, ଯାହା ପାଖରେ ନାଁ ନାହିଁ ଆଉ ଭଳାରେ ଆଣିକି ନାଁ ଘୋଷଣା କରିବାର ବ୍ୟଗ୍ରତା, ସେମାନଙ୍କ ଭିତରେ ଭାରି ଉତ୍କଣ୍ଠା। ସେଇଟା ପ୍ରଧାନମନ୍ତ୍ରୀ ନିଷ୍ପତ୍ତି କରିବେ। ମୋର ଭରସା ଅଛି, ଆମର ଓଡ଼ିଆ ଲୋକଙ୍କର ଭରସା ଅଛି, ପ୍ରଧାନମନ୍ତ୍ରୀ ସଠିକ୍ ସମୟରେ ସଠିକ୍ ନିର୍ଣ୍ଣୟ ବିଜେପିର ପାର୍ଲାମେଣ୍ଟରୀ ବୋର୍ଡ଼ କରିନେବ। ବିଜେପିକୁ ଭରସା କରାଯାଉ, ଆମେ ବସିଥିଲୁ ପାଞ୍ଚ ଜଣ ଲୋକ, ଆମେ ପାଞ୍ଚ ଜଣ ଗୋଟେ ପଦ୍ମର ସବୁ ଗୋଟିଏ ଗୋଟିଏ ପାଖୁଡ଼ା, ଯେଉଁମାନେ ଏଟାକୁ ମେରିରାଏ ଶାସନ କରିବା ପାଇଁ ଚାହୁଁଛନ୍ତି, ଖଣ୍ଡି ଓଡ଼ିଆ କହୁଛନ୍ତି, ଓଡ଼ିଆ ଅସ୍ମିତାକୁ ବୁଝିନାହାନ୍ତି, ସଂସ୍କୃତି ବିଷୟରେ ଯାହାର ଅବଗତ ନାହିଁ, ସେମାନଙ୍କ ମନରେ ଡର ହେବା ସ୍ୱାଭାବିକ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।